1962 मसीहा ने कलाहांडी जिलार थुआमूल रामपुर के मिला ब्लॉक मान्यता आदिवासी मानकर उन्नति लगे 1970 मसीहा ने आदिवासी उन्नयन संस्था काम मूल कला ब्लॉक मान्यता लगे 62 बछर ब्लॉक ने आईटीडीए काम करी 54 बछर आर राज्य 24 बछर तक शासन करथिला बीजेडी हेले एबे तक रास्ता पायन शिक्षा स्वास्थ्य नेटवर्क इमानक लगे शासन नुआ सरकार इ सबु देबे बोलिकी आस रखिछन इमाने विकासर डिमडिमा पिटी आदिवासी को ठकी थिले 24 बछर सरकार किछि भी योजना बदलै नै पल्ला थुआमूल रामपुरवासीकर भाग्य सबु प्रकार मौलिक सुविधानु वंचित नर आदिवासी रास्ता पायन शिक्षा स्वास्थ्य नेटवर्क इमानक लागि शासपन 1962 मसियाने कलाहांडी जिलार थुआमूल रामपुर के मिल्ला ब्लॉक मान्यता आदिवासी मानकर उन्नति लागि 1970 मसियाने आदिवासी उन्नयन संस्था काम मूल कला ब्लॉक मान्यता पाई 62 बछर ब्लॉक रे आईटीडीए काम करी 54 बछर आर राज्य 24 बछर तक शासन करथिला बीजेडी हेले इतुरु सुप्रे नजर पको रास्ता पायन शिक्षा स्वास्थ्य नेटवर्क सबु मौलिक सुविधा जेंता इमान को लगेर शासपन 62 बछर आगरु जेंता जीवन काटुतिले सेंता जीवन यहादे भी काटुतिबार अभिजोग हेछि କୌଣସି କ୍ଷେତ୍ରରେ ଦେଖନ୍ତୁ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ପାନୀୟ ଜଳ ଯୋଗାଯୋଗ କୌଣସି କ୍ଷେତ୍ରରେ ଥୁଆମୂଲ ରାମପୁର ବିକାଶ ହୋଇନାହିଁ ବିଗତ ଦିନରେ ଯେଉଁ 24 ବର୍ଷର ନବୀନ ପଟ୍ଟନାୟକ ବିକାଶର ଡିମ୍ଡିମ୍ ପିଟୁଥିଲେ କିନ୍ତୁ ଅସଲ ଚିତ୍ର ଯଦି ଆମେ ଦେଖିବା ଓଡ଼ିଶାର ବିକାଶ ତାହେଲେ ଥୁଆମୂଲ ରାମପୁର ତାର ଉଦାହରଣ ଏମାନେ କେବଳ ମିଛ କହୁଛନ୍ତି ଏବଂ ଭୋଟ୍ ନେଉଛନ୍ତି ଆମର ଥୁଆମୂଲ ରାମପୁର ବ୍ଲକ 1962ରେ ହେଲା ସାର୍ ଆଗେ ବି ଯେନ୍ତା ପଛୁଆ ଅଛେ ଏବେ ବି ସେନ୍ତା ପଛୁଆ ଅଛେ ସାର୍ ରାସ୍ତାଘାଟ କିଛି ବି ଆମର ଇମ୍ପ୍ରୁଭମେଣ୍ଟ ନାହିଁ ଆମର ଅନେକ ଗାଁରେ ମା ମାନକେ ଭଇଁକିନା ଆଣୁଛନ୍ ତାର ଆମ୍ବୁଲାନ୍ସଟା ଠିକ୍ସେ ଯାଇ ନାଇଁ ପାର୍ବାର୍ ଆପଣ ତଲଝାପି ଯିବି ମସ୍କାଗୁଡ଼ା ବି ଦେଖନ୍ କିଆଡ଼େ ଆମର ଟିକରାଗୁଡ଼ା ଦେରଗୁଡ଼ା ମୁତାଚୁଆଁ ସାର୍ ଅନେକ ଗାଁ ଥାମୁଡ଼ ରାମପୁରରୁ 3 କିଲୋମିଟର 4 କିଲୋମିଟର ପାଖରେ ସାର୍ କେନ୍ସି ରାସ୍ତା ବି ନାଇଁ ପାର୍ବାର୍ ତା ଆମର ପ୍ରଶାସନ ଅଧିକାରୀଙ୍କ ଭୁଲ ଲାଗି ଆମର ରାସ୍ତାଘାଟ ସେ ଆକାରରେ ରହିଯାଇଛେ ସାର୍ ଥୁଆମୂଲ ରାମପୁର ବ୍ଲକ ନେ ଆଦିବାସୀଙ୍କର ବିକାଶ ଲାଗି ବିଧାୟକ ପାଣ୍ଠି ସାଂସଦ ପାଣ୍ଠି ଆଇଟିଡିଏ କେଭିକେ ଡବ୍ଲ୍ୟୁଡିସି ମାଡ଼ା 275 ଆର୍ଟିକେଲ କାହିଁ କେତେ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ହେଲେ କାହିଁ ଯେ ଦେଖବାକେ ନାଇଁ ମିଲବାର ବିକାଶ ଇହାଦେ ତକ ଆଦିବାସୀ ଛାତ୍ରଛାତ୍ରୀ ମାନେ ସ୍କୁଲ ବରଣ୍ଡା ନାଇଁ ଦେଖିଲେ 5G ଯୁଗେ ମୋବାଇଲ ନେଟୱର୍କ ଇମାନଙ୍କ ଲାଗି ଶାସପ ସିଆଡ଼େ 24 ବର୍ଷର ବିଜେଡି ସରକାରକେ ବାହାର କରି ରାଜ୍ୟ ବିଜେପି ସରକାରକେ ସୁଯୋଗ ଦେଇଛନ୍ ଲୋକେ ଓଡ଼ିଶାରେ ଜଣେ ଆଦିବାସୀ ହିଁ ମୁଖ୍ୟମନ୍ତ୍ରୀ ନୂଆ ସରକାର ନଜର ପକାବେ କହିଛନ୍ ବିଜେପି ନେତା ବିଜେଡି ସରକାର 25 ବର୍ଷ ଶାସନ କଲା ପଇସା କୋଟି କୋଟି ଟଙ୍କା ହଡ଼ଫେଇ କରି ପଳାଇଲା କାହିଁ ପୁରୁଣା ଘରକେ ଚୁନ୍ ମାରିଲେ ଖାଲି କଲର୍ ମାରିଲେ ପଇସା ଉଡ଼େଇଦେଲେ ପାଣି ଟାଙ୍କି ଟିକେ ବନାଇଲେ ପାଣିରେ ଗୋଳିଆ ପାଣି ନଦୀର ପାଣି ଆଣିକରି ପାଣି ଭରିଦେଲେ ରୋଡ଼ ରାସ୍ତା ଆଜି ବନାଇଲେ କାଲି ଉଟକି ଗଲା ଇନେ ଅଫିସର ଆଉ ବିଜେଡ଼ିରେ ଯେତିକି ନେତା ଅଛନ୍ ସମସ୍ତେ ମିଳିମିଶି କରି ତାକେ ହଡ଼ପ କରି କରି ଖାଇବାର୍ ଲାଗି ଚାଲିଛନ୍ ତ ରାମପୁରର ଆଦିବାସୀ ହରିଜନ ଏରିଆ ଏଇଟା ଇନେ ସରଳ ଲୋକ ଅଛନ୍ କିନ୍ତୁ ଇମାନେ ଜାଣି ନେଇ ପାରନ୍ ଆର୍ ଭିତରେ କେନାରୁ ପଇସା ହେଲା କେନାରେ ଗଲା ସେ ଯେ ହେତ୍କି ବି ଜଣା ନାଇଁ ନା ଯାହା କହନ୍ ଯେ ସେ ପଛୁଆ ଏକା ଅଛେ ଏବେ ଡେକ ନା ସେ 50 ବର୍ଷ ତଳେ ଯେନ୍ତା ଥିଲା ଏବେ ବି ହେନ୍ତା ହେଇଥିଲା ରୋଡ଼ଘାଟ ଦେଖୁଛନ୍ ରୋଡ଼ଘାଟ ବି ଠିକ୍ ନାଇଁ ନା ଏବେ ଆମର ସିଙ୍ଗାରି ଘାଟି ଦେଖନ୍ ଇଆଡ଼େ ଦେଖନ୍ ସବୁଆଡ଼େ କାମ ଏକା ମାନେ ଭଲ କାମ ଏକା ନାଇଁ ହେବାର ନା ଆର୍ ହେ ଯୋଗୁଁରୁ ଆଜିକାଲି ଦେଖନ୍ ସବୁଆଡ଼େ ଡେଭଲପ୍ ହେଲା ନା ଖାଲି ରାମପୁର ଟିକେ ପଛୁଆ ଅଛେ ଆରେ ଜଙ୍ଗଲ ଇଲାକାରେ ଜଙ୍ଗଲି ଜାନୁଆର ବାକି ଜୀବନ ବଛୁଛନ୍ ମୌଲିକ ସୁବିଧା ଯେନ୍ତା ଶାସପ ଇ ନିରୀହ ଆଦିବାସୀଙ୍କର ଖାଲି ସମୟ ବଦଲିଛେ ପରିସ୍ଥିତି ଯେନ୍ତା ଥିଲା ସେନ୍ତା ହିଁ ଅଛେ କେବେ ବଦଲିବା ଏମାନଙ୍କର ଭାଗ୍ୟ ଆଦିବାସୀମାନଙ୍କର ବିକାଶ ଲାଗି ଏ ଅଞ୍ଚଳରେ ବହୁତ ଏନ୍ଜିଓ କାମ କରୁଥିଲେ ବି କାଇଛେ ବିକାଶ କଳାହାଣ୍ଡି ଚୁନାକର୍ଣ୍ଣ କୁମାର ମଣିଦୁର୍ଗାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ